ହେଇଯାଉଥିବ। ଆଉ ଖାଲି ସତ୍ସଙ୍ଗରେ ବି ନୁହେଁ, ଆଉ ଯଦି ବାହାରେ ବି କୋଉଠି ମୋର ଅଭ୍ୟାସ, ବ୍ୟବହାର, କଥାବାର୍ତ୍ତା, ଚାଲିଚଳନରେ ଭୁଲ ତ୍ରୁଟି ହେଇଯାଉଥିବ, ଆପଣ ଟିକେ ମୋତେ କହିଦେବେ। ସାର୍ ଦେଖନ୍ତୁ, ମୋର ପାଦ ବି ଥରୁଛି। ସାର୍ ସବୁବେଳେ କୁହନ୍ତି ଭାଇ ଚିଲୁ ଭାଇ, ଆଉ ସାର୍ ମୋତେ, ମୁଁ ସାନ ହେଇଥିଲେ ବି ସାର୍ ମୋତେ କୁହନ୍ତି ଭାଇ। ଆଉ ସାର୍ ସବୁବେଳେ କୁହନ୍ତି ଯେ ଭାଇ, ମୋର ବହୁତ ଅଳିଆ, ଆଉ ମୁଁ କ'ଣ ଆପଣଙ୍କୁ ସଜାଡ଼ିବି? ତ ମୁଁ ସେଇ କଥା କହୁଛି, ମୋର ସେମିତି କିଛି ବିଶେଷ ଜ୍ଞାନ ବୁଦ୍ଧି ନାହିଁ। ପରମ ପିତାଙ୍କୁ ଧରିକି ଆମେ ସମସ୍ତେ ଚାଲିଛେ। ତାରି ଭିତରେ ସତ୍ସଙ୍ଗରୁ ଯାହା ଟିକେ ଶୁଣିଛି ଆଉ ଅନୁଭବ କରିଛି, ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରିବି ସେ ତାଙ୍କ କଥା ମୋ ମାଧ୍ୟମରେ କୁହାଇ ଦିଅନ୍ତୁ। ହଁ, ସେଇ କଥାଟା ଯୋଉଟା ଆରମ୍ଭ କରୁଥିଲି ପ୍ରଥମେ, ଯେ ବାପା, ଏଇ କଥା ଆମେ ଘରେ ଭାଇ ଭଉଣୀ ବାପା ମା ସମସ୍ତେ ବସିଥାଉ, ତ ବାପା ଗୋଟିଏ କଥା କହିଲେ ଯେ ଠାକୁର ଆମ ଜୀବନରେ, ମାନସ ଏଇ ଯୋଉ କଥା କହୁଥିଲେ ଯେ ଠାକୁରଙ୍କୁ କାହିଁ ଧରିବୁ? ଆଜି ଆମ ଜୀବନରେ ଆଜି ଆମେ ଦେଖୁଛେ ମନ୍ଦିରର ଅଭାବ ନାହିଁ, ସବୁ ଜାଗାରେ ଆମର 33 କୋଟି ଦେବତାଙ୍କୁ ଆମେ ହିନ୍ଦୁ ଶାସ୍ତ୍ରରେ ବା ସନାତନ ଧର୍ମରେ ମାନୁ। ତାହେଲେ ଆଜି ଏଇ ଠାକୁରଙ୍କୁ ଜୀବନରେ ଗୁରୁ ରୂପେ ଧରିବାର ପ୍ରୟୋଜନତା କ'ଣ ପାଇଁ ପଡ଼ିଲା? ତ ଗୋଟିଏ କଥା ମୁଁ ଚିନ୍ତା କରେ ଯେ ଆମେ ମନ୍ଦିର ଯାଉ, ବିଭିନ୍ନ ଜିନିଷ ମାନସିକ କରୁ, ଆମ ଜୀବନରେ ଥିବା ଅଭାବ ଅସୁବିଧାର କଥା ଠାକୁରଙ୍କ ପାଇଁ ପ୍ରାର୍ଥନା କରୁ ଯେ ମୋର ଏଇ ଅଭାବଟା ଦୂର ହେଇଯାଉ। ଶିବ ମନ୍ଦିର ଯାଉ, କହୁ ପ୍ରଭୁ ମୋର ଗ୍ୟାଷ୍ଟ୍ରିକ୍ ହେଇଛି, ଅଲସର ହେଇଛି, ଭଲ ହେଇଯାଉ। ଲକ୍ଷ୍ମୀ ମନ୍ଦିର ଯାଉ, ଜଗନ୍ନାଥ ମନ୍ଦିର ଯାଉ, ବିଭିନ୍ନ ଜିନିଷ ମାଗୁ, ମୋ ପିଲାମାନେ ଖରାପ ବାଟକୁ ପଳେଇ ଯାଉଛନ୍ତି, ଭଲ ହେଇଯାଆନ୍ତୁ। ମୋ ସ୍ୱାମୀ ମଦ ପିଇକି ମୋତେ ବାଡ଼ଉଛନ୍ତି, ସିଏ ଆଉ ଯେମିତି ଭଲ ବାଟକୁ ପଳେଇ ଆସନ୍ତୁ। ସ୍ୱାମୀଟିଏ ଯାଉଛି, ସିଏ ନିବେଦନ କରୁଛି ମୋ ସ୍ତ୍ରୀ ମୋ ଉପରେ ଗେର ଗେର ହେଉଛି, ରାଗୁଛି, ମୋତେ ଶ୍ରଦ୍ଧା କରୁନାହିଁ, ସମ୍ମାନ କରୁନାହିଁ, ସିଏ କେମିତି ଭଲ ବାଟକୁ ପଳେଇ ଆସୁ। ତ ଆରି ଭିତରେ ଏଇ ଯୋଉ ଅଭାବର କଥା ଆମେ କହୁ ଠାକୁରଙ୍କ ପାଖକୁ ଯାଇକି, କିନ୍ତୁ ଦେଖାଯାଏ କିଛି ଅଭାବ ଆମର ପୂରଣ ହୁଏ, ପୁଣି କିଛି ରହିଯାଏ। ଆମେ ସେଇଠି ଠାକୁରଙ୍କ ଉପରେ ଅଭିମାନ କରୁ ଯେ ପ୍ରକୃତରେ ଠାକୁର, ମୁଁ ପ୍ରତିଦିନ ତମ ପାଖକୁ ମନ୍ଦିର ଯାଉଛି, କ୍ଷୀର ଢାଳୁଛି, ବେଲପତ୍ର ଚଢ଼ଉଛି, କଦଳୀ ଚଢ଼ଉଛି, ନଡ଼ିଆ ବାଡ଼ଉଛି, କେତେ ଲୁହ ଝରେଇକି ତୁମ ପାଖରେ କାନ୍ଦିକି ମୋର ଅଭାବର କଥା କହୁଛି, କିନ୍ତୁ ମୋ ଜୀବନରେ ସେ ଅଭାବଟା କାହିଁକି ଯାଉନି? ଠାକୁର ଗୋଟେ ସୁନ୍ଦର କଥା କହିଲେ ଯେ ଜୀବନର ଉଦ୍ଦେଶ୍ୟ ଅଭାବକୁ ଏକଦମ ତଡ଼ିଦେବା, ଆଉ ଧର୍ମ ହିଁ ତାହା କରିପାରେ। ତ ଏଇଠି କଥାଟା ଆସିଲା, ତାହେଲେ ଆମେ ଅଭାବର କଥା ମନ୍ଦିରରେ ଯାଇକି ଜଣାଉ, କିନ୍ତୁ ଠାକୁର କହିଲେଣି ଧର୍ମର କଥା, ମାନେ ଧର୍ମ ହିଁ ଅଭାବଟାକୁ ଦୂର କରିଦେଇପାରେ। ତ ଆମେ ତ ମନ୍ଦିରକୁ ଯାଉଛୁ, ଖୁବ୍ ଧର୍ମ କରୁଛୁ। ଯଦି ଆମେ ଭାବୁ, ଯଦି ଆମେ ଜୀବନରେ ଠାକୁରଙ୍କୁ ନ ଧରିଥାନ୍ତୁ, ଆମେ ଭାବିଥାନ୍ତୁ, ଆଉ ଯଦି ଯେଉଁମାନେ ବି ଠାକୁରଙ୍କୁ ଧରି ନାହାନ୍ତି, ମୁଁ କାହାକୁ ଆକ୍ଷେପ କରି କହୁନି, ସେମାନେ ଭାବୁଛନ୍ତି ଯେ ଆମେ ମନ୍ଦିର ଯାଉଛୁ, ଯଜ୍ଞ କରୁଛୁ, ଦାନ ଧର୍ମ କରୁଛୁ, ଭାତ ଡାଲମା କରିକି ବାଣ୍ଟୁଛୁ, ଖୁବ୍ ଧର୍ମ କରୁଛୁ। କିନ୍ତୁ ଠାକୁର କହିଲେ ପ୍ରକୃତରେ ସେ ଧର୍ମ ଧର୍ମ ନୁହେଁ। କାହିଁକି ନା ଠାକୁର କହିଲେ ବଞ୍ଚିବା ବଢ଼ିବାର ମର୍ମ ହିଁ, ବଞ୍ଚିବା ବଢ଼ିବାର ମର୍ମ ଯାହା ଧର୍ମ ବୋଲି ଜାଣିବୁ ତାହା। ତା ମାନେ ମୋର ଏଇ ଯୋଉ ଅଭାବ ରହିଛି, ତା ମାନେ କୋଉଠି କୋଉଠି ବୁଝିବାକୁ ପଡ଼ିବ, ମୋର ସେଇ ଚଳନୀର ଅଭାବ, ମୋର ସେଇ କରିବାର ଅଭାବ ରହିଛି, ଯାହା ଫଳରେ ମୋ ଜୀବନରେ ସେ ଅଭାବ। ଆଜି ମୋର ଅଲସର ହେଇଛି, ଗ୍ୟାଷ୍ଟ୍ରିକ୍ ହେଇଛି, ମୁଁ କିନ୍ତୁ ଶିବ ମନ୍ଦିରରେ ଯାଇକି ବେଲପତ୍ର କଦଳୀ ଚଢ଼ଉଛି, କିନ୍ତୁ ନିଜେ ବେଲପତ୍ର ଖାଉନାହିଁ। ତାହେଲେ ଏଇଠି ମୋର କରିବାର ଅଭାବ, ମୋର ଅଜ୍ଞାନତା ରହିଛି। ସେଥିପାଇଁ ମୋ ଜୀବନରେ ମୋର ଏଇ ଯେ ମୋର ଯୋଉ ଅଭାବଟା, ଯେ ମୋର ଗ୍ୟାଷ୍ଟ୍ରିକ୍, ଆଜି ମୁଁ ଗ୍ୟାଷ୍ଟ୍ରିକ୍ରେ କଷ୍ଟ ପାଉଛି। ଆଜି ଯୁବକଟା ଦୁର୍ବଳ ହେଇଯାଇଛି, ଯଦି ଗୋଟେ ମାଟିକୁ କିଏ ଅସଦାଚରଣ କରୁଛି, ତାର ସାହସ ପାଉନାହିଁ ପ୍ରତିରୋଧ କରିବାକୁ। ସେ କିନ୍ତୁ ଖୁବ୍ ହନୁମାନ ମନ୍ଦିର ଯାଉଛି, ଖୁବ୍ ହନୁମାନଙ୍କୁ ମାନେ ପ୍ରାର୍ଥନା କରୁଛି, ମୋତେ ଶକ୍ତିଶାଳୀ କର, ମୋତେ ବୀର୍ଯ୍ୟବାନ କର, ମୋତେ ମାନେ ଶକ୍ତିଶାଳୀ କର। ଆଉ ଶିବ ମନ୍ଦିର ବି ଯାଇକି କ୍ଷୀର କଦଳୀ ଢାଳୁଛି, ବେଲପତ୍ର ଢାଳୁଛି, କିନ୍ତୁ ନିଜେ କେବେ ହେଲେ ସେଇ କ୍ଷୀର ଏବଂ କଦଳୀ ଖାଏ ନାହିଁ। ଆଉ ଏଇଟା ଆମର ଜାଣିବା ଦରକାର, ସେଇ କ୍ଷୀର କଦଳୀ ମୋର ଶକ୍ତିବର୍ଦ୍ଧକ ମୋ ପାଇଁ। ସେଇଟା ଠାକୁର ପ୍ରତୀକାତ୍ମକ ରୂପରେ ଆମକୁ ଦେଖେଇ ଦେଇଛନ୍ତି ଯେ ଏଇଟା ପ୍ରୟୋଜନୀୟତା କ'ଣ, କିନ୍ତୁ ଆମେ ଆଜି ଜାଣିନେ ଯେ ପ୍ରକୃତରେ ମୋ ପାଇଁ କ'ଣ ମଙ୍ଗଳପ୍ରଦ। ଠାକୁର ସେଥିପାଇଁ କହିଲେ ସତ୍ତା ସଚ୍ଚିଦାନନ୍ଦମୟ, ଅସତ୍ ନିରୋଧୀ ସ୍ରୋତ ହିଁ ସଚ୍ଚିଦାନନ୍ଦର ପରିପୋଷକ ଯାହା, ତାହା ହିଁ ଧର୍ମ। ତା ମାନେ ମୋର ଏଇ ଯେ ସତ୍ତାଟା, ଏଇ ମୋର ଯୋଉ ଅସତକୁ ନିରୋଧ କରିବା ପାଇଁ ପରିପୋଷକ ଯାହା, ମୋର ସତ୍ତାକୁ ବର୍ଦ୍ଧନ କରିବା ପାଇଁ ଯୋଉ ପୋଷଣ, ଯେମିତି ମୋର ଶରୀର ସୁସ୍ଥ ହେବା ପାଇଁ ଭାତ ଡାଲି କ୍ଷୀର ମୁଁ ବିଭିନ୍ନ ଜିନିଷ ଖାଉଛି, ମୋର ପ୍ରୋଟିନ୍ ମିଳିବ, ଡାଲିରୁ ପ୍ରୋଟିନ୍ ମିଳିବ, କ୍ଷୀରରୁ ସ୍ନେହସାର ମିଳିବ, କୋଉଥିରୁ ମଲ୍ଟିଭିଟାମିନ୍ ମିଳିବ, ସେମିତି ମୋର ଏଇ ଯେ ଆତ୍ମା ରହିଛି ବା ମୋର ସତ୍ତା ରହିଛି, ତାର ପରିପୋଷକ ଯାହା, ତାକୁ ଯାହାଟା ବର୍ଦ୍ଧନ କରିବ, ତାକୁ ଯାହା ଡେଭଲପମେଣ୍ଟ ଦିଗରେ ନେଇଯିବ, ସେଇଟା ହିଁ ହେଉଛି ପ୍ରକୃତ ଧର୍ମ। ଆଜି ଆମେ ଯେ ଯୋଉ ରଜ ପାଳନ କରୁଛେ, ଏଇଟା ହେଉଛି ଓଡ଼ିଶାର ଗୋଟେ ଗଣପର୍ବ, ଆଉ ଖାସ କରି ଝିଅମାନଙ୍କ ଉଦ୍ଦେଶ୍ୟରେ ଏଇଟାକୁ ବେଶୀ ପ୍ରାଧାନ୍ୟ ଦିଆଯାଇ ପାଳନ କରାଯାଏ। ଝିଅମାନଙ୍କୁ ମାନେ କୌଣସି କାମ କରିବାକୁ ଦିଆଯାଏ ନାହିଁ, ଆଉ ବିଭିନ୍ନ ଜିନିଷ ରହିଛି, ମୁଁ ତ ତାରି ଭିତରେ ଗୋଟିଏ କଥା ଠାକୁର ପଡୁଥିଲା ଯେ ଠାକୁର କହୁଛନ୍ତି ଯେତେବେଳେ ଗୋଟେ ମଣିଷ ଜନ୍ମ ନିଏ, ତା ଭିତରେ ଭଗବାନ ଗୋଟେ ଯୋଉ ଲିବିଡୋ, ଯୋଉ ସୁରତଟା ଦେଇକି ଛାଡ଼ିଛନ୍ତି, ସେଇଟା କ'ଣ ନା ଶ୍ରେୟଙ୍କ ପ୍ରତି ଆକର୍ଷଣ ବା ଶ୍ରେଷ୍ଠଙ୍କ ପ୍ରତି ଭଲ ପାଇବା ବା ଶ୍ରେଷ୍ଠଙ୍କ ଆଡ଼କୁ ଝୁଙ୍କିବା ଆମ ସମସ୍ତଙ୍କ ଭିତରେ ଅଛି। ତ ସେଇ ଝୁଙ୍କିବା ଭିତରେ ଦେଇ କ'ଣ ହୁଏ ନା ଆମ ଜୀବନରେ ସେମିତି ଜଣେ ଶ୍ରେୟ କେନ୍ଦ୍ର ରହିବା ଦରକାର। ଯେତେବେଳେ ଆମେ ଜୀବନରେ ଗୁରୁଙ୍କୁ ଗ୍ରହଣ କରୁ, ଠାକୁର କହୁଛନ୍ତି ଯେତେବେଳେ ଗୋଟେ ଅବିବାହିତ ଝିଅଟେ ବିବାହ ପୂର୍ବରୁ ଯେତେବେଳେ ଜୀବନରେ ଗୁରୁଙ୍କୁ ଗ୍ରହଣ କରେ, ଆଉ ସେଇ ଗୁରୁଙ୍କୁ ଗ୍ରହଣ କରିବା ଭିତରେ ତାର ଯଦି ତାର ପିତାଙ୍କ ପ୍ରତି ସେଇ ଶ୍ରଦ୍ଧା, ତାର ଯୋଉ ଲିବିଡୋର ଆକର୍ଷଣ ଗୁରୁଙ୍କ ପ୍ରତି ରହିବା ସହିତ ତାର ପିତାକୁ ଖୁସି କରିବା, ଫୁଲଫିଲ୍ କରିବା ପାଇଁ ଯଦି ରହେ, ଯଦି ପିତା ଯଦି ବାହାରୁ କୋଉଠୁ ଆସନ୍ତି, ବାପା ତାଙ୍କର ପାଦ ଧୋଇଦେବା, ତାକୁ ଖାଇବାକୁ ବାଢ଼ିବା, ତାଙ୍କ ପ୍ରତି ଗୋଟେ ସ୍ନେହର ଭଲ ପାଇବା ଭାବ ଯଦି ରହେ, ତାଙ୍କର କେମିତି ସୁଖ ସୁବିଧା ହବ ଯଦି ରହେ, ତାହେଲେ ସେଇ ପିଲାଟା ବା ସେଇ ଝିଅଟା ବା ସେଇ ମାଆଟା ତାର ବିବାହ ପୂର୍ବରୁ ବାପାଙ୍କ ପ୍ରତି କର୍ତ୍ତବ୍ୟ ଅନୁସାରେ ସେ ଘରର ବହୁ ଜିନିଷ କର୍ମ କରିଚାଲେ। ଆଉ ଯାହାଟା କି ତାର ବିବାହ ପରେ ତାର ଶାଶୁ ଘରେ ତାକୁ ଯାହା କରିବାରେ କଷ୍ଟ ହେଇଥାନ୍ତା, ଯୋଉଟା ଜାଣି ନପାରି ସେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଇଥାନ୍ତା, ତାହାକୁ ଆଉ ଅସୁବିଧାର ସମ୍ମୁଖୀନ ହବାକୁ ପଡ଼େ ନାହିଁ। ଯୋଉଟାର ଅପୋଜିଟ୍ ଆମେ ଆଜି ଦେଖୁଛେ ସମାଜରେ, ଆଜିର ପରିସ୍ଥିତିରେ ଝିଅମାନଙ୍କର। ଦେଖନ୍ତୁ, ମୁଁ କାହାକୁ ଖରାପ କରି କହୁନାହିଁ, ମୋର ବି ବା ଆମମାନଙ୍କର ଅବସ୍ଥା ବି ସେଇଆ ହେଇଥାନ୍ତା ଯଦି ଆମେ ଜୀବନରେ ଠାକୁରଙ୍କୁ ନ ଧରିଥାନ୍ତେ। କାହିଁକି ନା ବର୍ତ୍ତମାନ ସମାଜରେ ଯେଉଁଭଳି ଦେଖାଯାଉଛି ବିବାହ ବିଚ୍ଛେଦ, ବିଭିନ୍ନ ଜିନିଷ, ବାହାଘର ପରେ ଶାଶୁ ଶ୍ୱଶୁରଙ୍କ ସହିତ ପଡ଼ୁନାହିଁ, ଝିଅଟି କହୁଛି ସ୍ୱାମୀକୁ ଯେ ଆମେ ବାପା ମାଆଙ୍କୁ ଛାଡ଼ି ଅଲଗା ନ୍ୟୁକ୍ଲିୟର ଫ୍ୟାମିଲିରେ ରହିବା, ଏତେ କ'ଣ ଝିଞ୍ଝଟ ତା ଭିତରେ କାହିଁ ରହିବା, ଶାଶୁ ମୋତେ ଭଲ ପାଉନାହାନ୍ତି, ମୋ ପ୍ରତି କଥାରେ ଖାଲି ଗେର ଗେର ଗେର, ଏଇଟା କର ସେଇଟା କର, ଏମିତି ଭୁଲ ହେଇଗଲା। କିନ୍ତୁ ସିଏ ବୁଝୁନାହିଁ ଯେ ସିଏ ବି ଦିନେ ଯାଇ ଶାଶୁ ହବ। ଯଦି ସେଇ ଜିନିଷଟା ସିଏ ନ ଶିଖେ, ସିଏ ହୁଏତ କାହାକୁ ଶିଖେଇ ପାରିବ ନା। ତ ଜୀବନରେ ଏଇଥିପାଇଁ ଗୁରୁଙ୍କର ପ୍ରୟୋଜନୀୟତା ଯେ ଜୀବନରେ ଗୁରୁଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଗୋଟିଏ କଥା, ଏଇ ଯେ ଅଭାବର କଥା କହୁଥିଲି ଯେ ଠାକୁରଙ୍କୁ ମୁଁ କାହିଁକି ଧରିବି, ଗୋଟେ କଥା ମନେ ପଡ଼େ ପଞ୍ଚାନନ ସରକାରଙ୍କର। ଯେତେବେଳେ ପଞ୍ଚାନନ ସରକାର ଖୁବ୍ ମାନେ ଶିକ୍ଷିତ ବ୍ୟକ୍ତି, ଗୋଟେ ଡବଲ ଏମ୍ ଏ କରିଥିଲେ ଇଂଲିଶରେ ନା କ'ଣ, ଆଉ ତାଙ୍କର ସ୍ତ୍ରୀ ମଧ୍ୟ ସିଏ ବି ଜଣେ ପ୍ରଫେସନାଲ ଲେକ୍ଚରର ଥିଲେ, ସିଏ ବି ଖୁବ୍ ଶିକ୍ଷିତ, କିନ୍ତୁ ଉଭୟଙ୍କ ମଧ୍ୟରେ କେବେ ହେଲେ ପଡ଼େ ନାହିଁ। ଯଦି ପଞ୍ଚାନନ୍ଦା ଘରକୁ ଆସନ୍ତି, ପାଣି ଗ୍ଲାସଟା ମାଗନ୍ତି, ତାଙ୍କ ସ୍ତ୍ରୀ କୁହନ୍ତି ସେଇଠି ଅଛି, ତମେ ନିଜେ ଯାଇ ନେଇ ଆସୁନ। ତ ଏଇ କଥା ନେଇକି ଏମିତି ଛୋଟ ଛୋଟ କଥାରୁ ତାଙ୍କ ଭିତରେ ଖୁବ୍ ଗଣ୍ଡଗୋଳ ହୁଏ। ତ ଦିନେ ଦୁଇ ଜଣ ଡିସାଇଡ୍ କଲେ ଯେ ଆମେ ଠାକୁରଙ୍କ ପାଖକୁ ଯାଇ ଏ କଥା ଜଣେଇବା, ଆମ ଭିତରେ ଆଉ ପଡ଼ୁନି, ଆମେ ଆଉ ରହିପାରିବାନି। ଯେତେବେଳେ ଉଭୟ ଯାଇଛନ୍ତି ଠାକୁରଙ୍କ ପାଖକୁ, ଠାକୁରଙ୍କ ପାଖରେ ଜଣେଇଛନ୍ତି, ଠାକୁର ସେଠୁ ପଞ୍ଚାନନ ଦାକୁ କହୁଛନ୍ତି, ପଞ୍ଚାନନ ଦା ଆପଣ ଟିକେ ମୋ ପଛେ ପଛେ ଆସନ୍ତୁ। ଠାକୁର ତାପରେ ତାପରେ କ'ଣ କରୁଛନ୍ତି ନା ସେଇ ପଦ୍ମା ନଦୀର କୂଳେ କୂଳେ, ଏଇଟା ହିମାୟତପୁରର ଘଟଣା, ଠାକୁର ଯେତେବେଳେ ଦେଓଘର ଆସିନଥିଲେ, ତ ପଦ୍ମା ନଦୀର କୂଳେ କୂଳେ ଗୋଟେ ଝାଡ଼ା ପଡ଼ିଆ ବାଟେ ପଞ୍ଚାନନ ଦାକୁ ନେଇକି ଯାଉଛନ୍ତି। ତାପରେ ଯେତେବେଳେ ପଞ୍ଚାନନ ଦାଦାକୁ ଡାକୁଛନ୍ତି, ସେ କହୁଛନ୍ତି କି ପଞ୍ଚାନନ ଦାଦା କହୁଛନ୍ତି, ଠାକୁର ଆପଣ ଆଗେ ଆଗେ ଚାଲନ୍ତୁ, ମୁଁ ପଛେ ପଛେ ଯାଉଛି। ଠାକୁର କହୁଛନ୍ତି ହଉ ଠିକ୍ ଅଛି, ତାହେଲେ ଆସ। ତ କିଛି ବାଟ ଗଲା ପରେ ଠାକୁର ରହିଯାଉଛନ୍ତି ଆଉ କହୁଛନ୍ତି, ପଞ୍ଚାନନ ଦା ଟିକେ ଦେଖିଲେ ଗୋଡ଼ରେ ବିଷ୍ଠା ଫିଷ୍ଠା ମଇଳା କରିଲେ କିଛି ଲାଗିନାହିଁ ତ? ପଞ୍ଚାନନ ଦା ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛନ୍ତି, କହୁଛନ୍ତି ଠାକୁର ଆଉ ମୁଁ ବା ଆପଣଙ୍କ ପଛେ ପଛେ ଚାଲୁଛି, ଆଉ ମୋ ଗୋଡ଼ରେ କାହିଁ ବିଷ୍ଠା ଲାଗିବ? ମୁଁ ବା ଆପଣଙ୍କ ପାଦକୁ ଲକ୍ଷ୍ୟ କରି କରି ଚାଲୁଛି, ଆପଣ ଯୋଉଠି ପାଦ ପକେଇ ପକେଇ ଯାଉଛନ୍ତି ମୁଁ ସେଇଠି ଠିକ୍ ପାଦ ପକେଇ ପକେଇ ଯାଉଛି, ଆଉ ମୁଁ ଯେହେତୁ ଜାଣେ ଆପଣଙ୍କର ପାଦ ବିଷ୍ଠା ଉପରେ ପଡ଼ିବନି, ତେଣୁକରି ମୋ ପାଦରେ ବି ବିଷ୍ଠା ଲାଗେନି। ତାପରେ ଠାକୁର କହୁଛନ୍ତି ହଉ ଠିକ୍ ଅଛି ଆସନ୍ତୁ। ତାପରେ ଆଶ୍ରମ ଭିତରକୁ ଯାଉଛନ୍ତି। ତ ଠାକୁର ତାପରେ ସବୁ ବଡ଼ମାଙ୍କୁ କହୁଛନ୍ତି, ବଡ଼ବୋଉ ଟିକେ ଗୋଟେ ଲଣ୍ଠନ ନେଇକି ଲଣ୍ଠନ ଟିକେ ଜଳେଇକି ଆଣିଲ। ଦିନ ଦ୍ୱିପହରର ଘଟଣା। ତ ସାଧାରଣତଃ ଆମେ ଯଦି ଦେଖିବା ଯେ ଯଦି ଏଇ କଥାଟା ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ କୁହନ୍ତି ଯେ ଦିନ ଦ୍ୱିପହରେ ଟିକେ ଲଣ୍ଠନ ଜଳେଇକି ଆଣ, ତାହେଲେ ସ୍ତ୍ରୀ ନାନା କଥା କହିବେ, କହିବେ ତୁମ ମୁଣ୍ଡ କାମ ଦଉନି, ତୁମେ ଖରାରୁ ଆସିଛ, ଆଉ ତମେ ଦିନ ଦ୍ୱିପହରେ ଲଣ୍ଠନ କଥା କହୁଛ, ଯୋଉଠି ସୂର୍ଯ୍ୟ ଆଲୋକର ଅନ୍ଧାର ବି ନାହିଁ ତୁମେ ଲଣ୍ଠନ କଥା କହୁଛ। କିନ୍ତୁ ବଡ଼ମା କୌଣସି ପ୍ରତ୍ୟୁତ୍ତର ନ କରି ସଙ୍ଗେ ସଙ୍ଗେ ଲଣ୍ଠନ ଜଳେଇ ଠାକୁରଙ୍କ ପାଖକୁ ନେଇ ଆସିଲେ। ତ ଆରି ଭିତରେ ଦେଖାଗଲା ଯେ ତାପରେ ଠାକୁର ଦେଇ କହୁଛନ୍ତି, ଦେଖନ୍ତୁ ଆପଣ ଏଇ ଯେ ମୋତେ ଅନୁସରଣ କଲେ ଆଉ ମୋ ବଡ଼ମା ମାନେ ମୋତେ ମୋ ସ୍ୱାମୀ କଥାଟାକୁ ମାନିଲେ। ତ ଆ ଭିତରେ ପଞ୍ଚାନନ ଦା ବୁଝି ଯାଉଛନ୍ତି ଯେ ଜୀବନରେ ଗୁରୁଙ୍କୁ ଧରିଲେ କେମିତି ତାଙ୍କ ଜୀବନର ଅଭାବଟା ଦୂର ହେଇଯାଏ। କିନ୍ତୁ ଆମ ଜୀବନରେ କ'ଣ ଥାଏ ନା ଆମେ ଅଜ୍ଞାନତାଟା ଆମର ରହିଛି, ଆମେ ଜାଣୁନା କୋଉଥିରେ ମୋର ମଙ୍ଗଳ ହବ। ଆଜି ମୁଁ ଚାହୁଁଛି ମୋ ପିଲାଟା ଖୁବ୍ ପଢ଼ୁ, ଯେଉଁ କଥାଟା ମାନସ ଭାଇ ଯେଉଁ ସୁନ୍ଦର ବାଣୀରେ ଆଲୋଚନା କରିଥିଲେ ଯେ ଈର୍ଷା, ପରଶ୍ରୀ କାତରତା ଆଉ ହୀନମନ୍ୟତାରୁ ଯେଉଁ ଶିକ୍ଷାର ଉତ୍ପତ୍ତି ହୁଏ। ଯଦି ବର୍ତ୍ତମାନ ଆମେ ଦେଖିବା ଗୋଟିଏ ଶ୍ରେଣୀରେ ପଢ଼ୁଛେ, ଗୋଟିଏ କ୍ଲାସରେ ପଢ଼ୁଛେ, ଆମ ଭିତରେ କମ୍ପିଟିସନ୍ କ'ଣ ନା ମୁଁ ତାକୁ ଟପେଇବି, ମୁଁ ଶ୍ରେଷ୍ଠ ହେବି, ଏଇ ଯେ ଆମର ତାକୁ ଦବେଇବା, ଏଇ ଶିକ୍ଷାରେ ହୁଏତ ଐଶ୍ୱର୍ଯ୍ୟ ଆସିପାରେ, ଯୋଉଟା ମାନସ ଭାଇ ପଢ଼ିଲେ ଠାକୁର କହୁଛନ୍ତି ଧନ ଆସିପାରେ, କିନ୍ତୁ ଗୁରୁଙ୍କୁ କେନ୍ଦ୍ର କରି ଯୋଉ ଶିକ୍ଷା, ସେଇ ଶିକ୍ଷା ଆମର ସତ୍ତାକୁ ମାନେ ଟଚ୍ କରେ। ଆଉ ଆମର ବଂଶାନୁକ୍ରମିକ, ବଂଶାନୁକ୍ରମିକ କହିଲେ ମୁଁ ଏଇଆ ବାଣୀକୁ ମୁଁ ଯାହା ବୁଝେ, ତା ମାନେ ଯଦି ଗୋଟିଏ ପିଢ଼ି ଠାକୁରଙ୍କୁ ଗ୍ରହଣ କରି ତାର ଚଳଣିକୁ ସୁଧାରିଲା, ଅଟୋମେଟିକ୍ ତାର ଜିନ୍ ବା ଡିଏନ୍ଏ ଭିତରେ ଦେଇ ତାର ଯେ ସେଇ ଯୋଉ ସୁଧାର ହେଇଗଲା, ତାର ଯେ ସଂସ୍କାରଟା ଭିତରେ ସୃଷ୍ଟି ହେଇଗଲା, ତାର ପରବର୍ତ୍ତୀ ପିଢ଼ିରେ ସେଇ ସୋଲ୍ ମାନେ ବା ସୁସନ୍ତାନ ମାନେ ଲ୍ୟାଣ୍ଡ କରିବେ ଆଉ ସମାଜର ଉନ୍ନତି ହବ। ଏଇଟା ହେଉଛି ଜୀବନରେ ଗୁରୁଙ୍କୁ ଧରିବାର ପ୍ରୟୋଜନୀୟତା। ଏଇ ଯେ ଶିକ୍ଷାର କଥା କହୁଥିଲି, ଗୋଟିଏ କଥା ମୋର ମନେ ପଡ଼େ, ମୋର ମାମୁଁଙ୍କ ଏଇଟା ପ୍ରାକ୍ଟିକାଲ ଘଟଣା ମୁଁ ନିଜେ ଦେଖିଛି। ମୋର ମାମୁଁଙ୍କ ଘର ଗାଁର ଗୋଟେ ଘଟଣା। ସିଏ ଜଣେ ମୋର ମାମୁଁ ହେବେ, ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲେ। ବୟସରେ ସେ ଚାଲିଗଲେଣି, ସେ ମାଇଁ ବି ଚାଲିଗଲେଣି। ତାଙ୍କର ପିଲାମାନେ ଖୁବ୍ ଉଚ୍ଚ ଶିକ୍ଷିତ, ଜଣେ ହୋମିଓପାଥି ଡକ୍ଟର ରାଉରକେଲାରେ, ଜଣେ ଝିଅ ତାଙ୍କର ବ୍ୟାଙ୍କରେ ଚାକିରି କରୁଛନ୍ତି, ଷ୍ଟେଟ୍ ବ୍ୟାଙ୍କରେ। ତାଙ୍କର ଆଉ ଜଣେ ପୁଅ ଟେଲିଫୋନ୍ BSNL ଅଫିସରେ ଚାକିରି କରିଥିଲେ, ସେ ଏବେ ରିଟାୟାର୍ଡ କଟକରେ। ତ ଏଇ ଭିତରେ ତାଙ୍କର ଜମି ଜମାକୁ ନେଇକି ତାଙ୍କର ବାପା ଚାଲିଗଲା ପରେ ତାଙ୍କ ଭିତରେ ଡିସାଇଡ୍ ହେଲା ଯେ ବୋଉଙ୍କୁ କିଏ ରଖିବ। ତାପରେ ଏମିତି ହେଇ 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 କେହି ରଖିଲେନି, ତାଙ୍କ ଝିଅ କିଛି ଦିନ ନେଇ ରଖିଲେ, ତାପରେ ନେଇକି ସେ ବୃଦ୍ଧାଶ୍ରମରେ ଛାଡ଼ିଦେଲେ। ତ ଏମିତି କହିବାର କଥାଟା ହେଉଛି, ଆମେ ଆଜି ଶିକ୍ଷା ଦେଇକି ପିଲାଙ୍କୁ ଖୁବ୍ ଶିକ୍ଷିତ କରିବାକୁ ଚାହୁଁ। ମାନେ ଆମେ ଚାହୁଁ ଆମ ପିଲାଟା ଖୁବ୍ ବଡ଼ ମଣିଷ ହଉ, ଖୁବ୍ ଉଚ୍ଚ ଶିକ୍ଷିତ ହଉ, ଖୁବ୍ ଅର୍ଥ ଉପାର୍ଜନ କରୁ, କିନ୍ତୁ ଜୀବନରେ କ'ଣଟା କରିବାର ପ୍ରୟୋଜନ, କୋଉଟା କଲେ ତା ଜୀବନରେ ମଙ୍ଗଳ ଆଉ ମୋର ବି ଜୀବନରେ ମଙ୍ଗଳ, ସେଇଟା ଆମେ ଜାଣୁନା। ଏଇ କଥାରୁ ଗୋଟେ ଘଟଣା ଠାକୁରଙ୍କ ମାନେ ମନେ ପଡ଼େ। ଜଣେ ମାଆଟିଏ ଠାକୁରଙ୍କ ପାଖକୁ ଯାଉଛନ୍ତି, ଠାକୁରଙ୍କୁ ନିବେଦନ କରୁଛନ୍ତି, ଠାକୁର ଯେ ମୋର ଗୋଟିଏ ବୋଲି ପୁଅ, ମୋର ସ୍ୱାମୀ ନାହାନ୍ତି, ମୋ ପିଲାଟା ମୁଁ ଚାହେଁ, ମୋର ଅନ୍ତରର ପ୍ରାର୍ଥନା ମୋ ପିଲାଟା ଯେମିତି ଖୁବ୍ ଗୋଟେ ବଡ଼ ମଣିଷ ହଉ ଆଉ ଖୁବ୍ ବଡ଼ ଗୋଟେ ଚାକିରି କରୁ। ଠାକୁର ସେଠୁ କହୁଛନ୍ତି ପରମପିତା ତୋର ପ୍ରାର୍ଥନା ମଞ୍ଜୁର କରନ୍ତୁ। ତାପରେ ସେ ମାଆଟି ଠାକୁରଙ୍କୁ ସେଇ ପ୍ରାର୍ଥନା କରି ଜଣେଇ ପ୍ରଣାମ କରି ଚାଲି ଆସୁଛନ୍ତି। ତାପରେ ତାଙ୍କ ପିଲାଟି ଖୁବ୍ ଭଲ ପାଠ ପଢ଼ୁଛି ଆଉ ବିଦେଶରେ ଚାକିରି କରୁଛି, ବହୁତ ଅର୍ଥ ଉପାର୍ଜନ କରୁଛି। କିନ୍ତୁ ଯେତେବେଳେ ମା ଚିଠି ଲେଖନ୍ତି ତାଙ୍କର ଦେହ ଖରାପ କଥା ଇଏ କଥା, କିନ୍ତୁ ପିଲାଟି ଆସିପାରେ ନାହିଁ। ତାପରେ ସେ ମା ଜଣକ ଠାକୁରଙ୍କ ପାଖକୁ ଯାଇ କହୁଛନ୍ତି, ଠାକୁର ମୋ ପୁଅ ବିଦେଶରେ ଚାକିରି କଲା, କିନ୍ତୁ ଘରକୁ ମୋର ଅସୁବିଧା ସମୟରେ ଆସେ ନାହିଁ, ମୋତେ ଟିକେ ଚିଠି ଲେଖେ ନାହିଁ। ଠାକୁର କହୁଛନ୍ତି, ଏଇ ମା ଦେଖ, ତୁ ତ ସେଇଆ ଚାହିଁଥିଲୁ। ତାମାନେ ଆମର ଚାହିଁବାଟା ଏଠି ଆଜି ଖାଣ୍ଟି ନାହିଁ। ଠାକୁର ସେଇଥିପାଇଁ କହୁଛନ୍ତି, ଧର୍ମ ଯଦି ନ ଫୁଟିଲା ତୋର ଜୀବନର ପ୍ରତି କର୍ମେ, ବାତିଲ କରି ରଖ ସେ ଧର୍ମ, କି ହେବ ସେପରି ଧର୍ମେ। ତାମାନେ ଧର୍ମଟା ଆମେ ଯେ ଭାବୁ ଯେ ଧର୍ମଟା ଖୁବ୍ ମନ୍ଦିର ଗଲେ ହେଇଯିବ, ନା ମନ୍ଦିର ଗଲେ ଆଜ୍ଞା ଯୋଉ ମନର ଶାନ୍ତି, ଯୋଉ ପଜିଟିଭ ଭାଇବ୍ରେସନ ଆସିବା କଥା ଆସିବ ନିଶ୍ଚିତ, ମୁଁ ଏଇଟା ମନା କରୁନି। କିନ୍ତୁ ଯଦି ମୁଁ ପ୍ରକୃତ ମୋର କରିବା ଆଚରଣ ଭିତରେ ଦେଇକି ମୋର ଯାହାଟା ଯୋଉ ଅସୁବିଧା ଲାକୁନା ରହିଯାଇଛି, ମୁଁ ଯଦି ସେଇ ସେଇ ଅନୁଶାସନ ଠାକୁରଙ୍କର ନ ମାନେ, ତାହେଲେ ମୋ ଜୀବନରେ କେବେ ଆସିବନି। ଠାକୁରଙ୍କୁ ପ୍ରଶ୍ନ କରାଯାଉଛି, ଠାକୁର ବୁଦ୍ଧ ଆସିଥିଲେ, ଯୀଶୁ ଆସିଥିଲେ, ରାମ ଆସିଥିଲେ, କୃଷ୍ଣ ଆସିଥିଲେ, କିନ୍ତୁ ତୁମକୁ ପୁଣି ଆସିବାର ପ୍ରୟୋଜନୀୟତା କ'ଣ ପଡ଼ିଲା? ଠାକୁର କହୁଛନ୍ତି, ଦେଖ ବୁଦ୍ଧ ଆସିଥିଲେ, କୃଷ୍ଣ ଆସିଥିଲେ, ରାମ ଆସିଥିଲେ, ଯୀଶୁ ଆସିଥିଲେ, କିନ୍ତୁ ସେ ଯୋଉ ମଣିଷର ପ୍ରବୃତ୍ତିର ବନ୍ଧନଟାକୁ କାଟି କିନ୍ତୁ ପାରିଲେନି। କାହିଁକି ନା ସେ କିଛି ସମୟ ପାଇଁ ଆସିଲେ, ମଣିଷକୁ ବିଭିନ୍ନ ଭଲର ଉପଦେଶ ଦେଲେ ବା ଅନୁଶାସନ ଦେଲେ, କିନ୍ତୁ ମଣିଷ ତାକୁ ଧରି ରଖିପାରିଲାନି। କାହିଁକି ନା ସେ ଏଇ ଯୋଉ ଦୀକ୍ଷାର କଥାଟା ଠାକୁର ଆସିଛନ୍ତି ଏଇଥରକ, ଏଇ ଯୋଉ ପିଢ଼ି ହେଇକି ପରମ ଦୟା ଯୋଉ ନରଦେହରେ ଠାକୁର ଅନୁକୂଳ ଚନ୍ଦ୍ର ରୂପ ନେଇକି ଆସିଛନ୍ତି, ସେ ଦୀକ୍ଷାର ପ୍ରୟୋଜନୀୟତା କଥା କହିଛନ୍ତି। ଏଇ ଜିନିଷଟା ଆମ ସନାତନ ଧର୍ମରେ ଥିଲା, କିନ୍ତୁ ଆମେ ସେ ଆର୍ଯ୍ୟ ପରମ୍ପରାକୁ ମାନୁନଥିଲେ ବା ସେଇଟା ଧୀରେ ଧୀରେ ଅପଭ୍ରଂଶ ହୋଇ ବୁଡ଼ିବାକୁ ଲାଗିଥିଲା। କିନ୍ତୁ ଠାକୁର ଆସି ସେଇ ଦୀକ୍ଷାର ପୁନରୁଦ୍ଧାର କଲେ, ଠାକୁର ସେଇ ଦୀକ୍ଷାର ପ୍ରଚାର ପ୍ରସାର କରେଇଲେ। କ'ଣ ହବ ନା ଯୋଉ କଥା ମାନସ ଭାଇ କହୁଥିଲେ ଯେ ଇଷ୍ଟବୃତ୍ତି କାହିଁ କରିବି, ଠାକୁର ଏଇ ଦୀକ୍ଷା ସହିତ ଦୀକ୍ଷାର ମୂଳ ଉଦ୍ଦେଶ୍ୟ ଏଇଟା ହେଲା ଯେ ତାଙ୍କ ସହିତ ମୁଁ ଜଡ଼ିତ ହେଇ ରହିବି। ଠାକୁର କହିଲେ ଏଇ ଶ୍ରେୟଙ୍କ ପ୍ରତି ଆକର୍ଷଣ, ଯୋଉଟା ମୁଁ ଷ୍ଟାର୍ଟିଂରୁ କହୁଥିଲି ଯେ ଯଦି ମୋର ଶ୍ରେୟଙ୍କ ପ୍ରତି ଆକର୍ଷଣ ରହେ ତାହେଲେ ପ୍ରବୃତ୍ତିର ବନ୍ଧନଟା କଟିଯିବ। କାହିଁକି ଯେମିତି ମୋତେ ମିଠା ଭଲ ଲାଗେ, ରସଗୋଲା ହୁଏତ ମୋ ପାଖରେ ଥୁଆ ହେଇଛି, ପୁଣି ଛେନାପୋଡ଼ ଥୁଆ ହେଇଛି, ମୋର ଚଏସ୍ଟା ହବ କ'ଣ, ମୋର ଛେନାପୋଡ଼। ସେମିତି ମୋ ପାଖରେ ପ୍ରବୃତ୍ତି ଅଛି, କିନ୍ତୁ ପ୍ରବୃତ୍ତି ଠାରୁ ଆହୁରି ଗୋଟିଏ ଭଲ ଜିନିଷ ପ୍ରୀତି କେନ୍ଦ୍ର ଯଦି ମୋ ପାଖରେ ଅଛନ୍ତି, ତାହେଲେ ମୁଁ ସିଆଡ଼କୁ ଆକର୍ଷିତ ହେବି। ଆଉ ଆମର ଯେ ଲିବିଡୋ ଯୋଉ ସୁରତ, ସେ ସବୁବେଳେ ଶ୍ରେୟ ଆଉ ସତ୍ ପ୍ରତି ଆକର୍ଷିତ ହେବାକୁ ଚାହେଁ। କାହିଁକି ନା ଆମର ଏଇ ଯେ ସତ୍ତାଟା ସତ୍ ଚିତ୍ ଆଉ ଆନନ୍ଦକୁ ନେଇକି ମାନେ ଗଠିତ ହୋଇଛି, ସେ ସବୁବେଳେ ଉର୍ଦ୍ଧ୍ୱମୁଖୀ ରହିବାକୁ ଚାହେଁ। ତେଣୁକରି ଅଟୋମେଟିକ୍ ଆମ ଭିତରେ ଗୋଟେ ଶ୍ରେୟ ପ୍ରୀତି କେନ୍ଦ୍ର ପ୍ରତି ଆକର୍ଷିତ ହେବାର ଭାବଟା ଅଛି, କିନ୍ତୁ ମଣିଷ ଏଇ ପ୍ରବୃତ୍ତିର ଜାଲରେ ପଡ଼ି ତାଙ୍କଠୁ ଦୂରେଇ ଯାଏ। ସେଥିପାଇଁ ଠାକୁର ଏଇ ଦୀକ୍ଷାର ବ୍ୟବସ୍ଥା କରିଦେଇ ଗଲେ, ଆଉ ଦୀକ୍ଷା ଭିତରେ ଠାକୁର ଦେଇ ଦେଇ ଗଲେ ଇଷ୍ଟବୃତ୍ତି। ଏଇ ଯେ ଇଷ୍ଟବୃତ୍ତି ଏଇଟା କ'ଣ କରେ, ଠାକୁରଙ୍କର ପଢୁଥିଲି ଗୋଟେ କଥା, ଠାକୁର କହୁଛନ୍ତି ଏଇ ଇଷ୍ଟବୃତ୍ତି ମଣିଷ ଯଦି ଯୋଉ ବ୍ରାହ୍ମ ମୁହୂର୍ତ୍ତରୁ କରେ କ'ଣ ହୁଏ ନା ତା ମନ ଜଗତରେ ଗୋଟେ ତାର ମାନେ ଏଇ ଯୋଉ ବିକ୍ଷିପ୍ତ ମନଟା କେମିତି ଗୋଟେ କନସେଣ୍ଟ୍ରିକ୍ ହେଇଯାଏ। ମାନେ ଠାକୁର ଅଲଗା ୱାର୍ଡିଂରେ କହୁଛନ୍ତି କ୍ଷମା କରିବେ, ମୋର ସେଇ ୱାର୍ଡିଂଟା ଆକ୍ଷରିକ ମନେ ନାହିଁ, କିନ୍ତୁ ତାର ଭାବାର୍ଥଟା ମୁଁ ଯାହା ବୁଝେ ଆପଣମାନଙ୍କୁ କହି ରଖୁଛି। ଠାକୁର କହୁଛନ୍ତି ଏଇ ସାଇକୋ ଫିଜିକାଲ ଆଡଜଷ୍ଟମେଣ୍ଟ ଗୋଟେ ହୁଏ, ମାନେ ମଣିଷର ଏଇ ଯେ ଶରୀର ଆଉ ମନର ଗୋଟେ କ'ଣ ହୁଏ, ମାନେ କନେକ୍ସନ ରହେ, ଯାହାଫଳରେ ସେ କ'ଣ କରେ ନା ତାର ଯେ ଲକ୍ଷ୍ୟସ୍ଥଳ ବା ତାର ଯେ ଭଲ କାମ କରିବା ପ୍ରତି ଯେଉଁ ଇଚ୍ଛାଟା ହେଉଛି, ପୁଣି ସେ ପ୍ରବୃତ୍ତିରେ ପଡ଼ିକି ପୁଣି ତାଠୁ ଡେଭିଏଟ୍ ହେଇଯାଉଛି। ଠାକୁର କହୁଛନ୍ତି ସେ ଇଷ୍ଟବୃତ୍ତି କରିବା ଦ୍ୱାରା ସେ କେମିତି ତାର କନସେନ୍ଟ୍ରେଟ୍ ହେଇଯାଏ। ଆମେ ଅନେକ ଘଟଣା ଜାଣୁ ଯେ କିଏ ଭାଇ ଇଷ୍ଟବୃତ୍ତି କରୁଥିଲା, ଗାଡ଼ି ନେଇକି ଯାଉଥିଲା, ହଠାତ୍ ଟ୍ରକ୍ଟା ଆସିଲା, କିଏ କେମିତି ସିଏ ବି ନିଜେ ଜାଣିପାରୁନି ମୁଁ କେମିତି କାଟି ହେଇଗଲି। ଏଇଟା ଜିନିଷଟା କ'ଣ? ଏଇଟା ହେଉଛି ଇଷ୍ଟବୃତ୍ତିର ଫଳ। ଏଇଟା କ'ଣ କରେ ନା ଏଇ ଯେଉଁ ଇଷ୍ଟବୃତ୍ତିଟା ଆମର ମସ୍ତିଷ୍କ ଜଗତରେ ମହଜୁଦ ରହିଲା, ବ୍ରେନ୍ ସେଲ୍କୁ ଆକ୍ଟିଭ୍ କଲା, ଆମର ଯେ ତାଙ୍କ ପ୍ରତି ଯେ ଏକାନୁରକ୍ତି, ଶ୍ରଦ୍ଧା, ଭଲ ପାଇବା ଆମ ଭିତର ସେଇ ଯେଉଁ ଆତ୍ମାକୁ ତାଙ୍କ ସହିତ ମାନେ ସଂଯୁକ୍ତ କରି ରଖେ, ଆଉ ସିଏ ଆମକୁ ରକ୍ଷା କରି ନେଇ ଚାଲନ୍ତି। ଗୋଟେ ଘଟଣା ମନେ ପଡ଼ୁଥିଲା ଯେ ଜଣେ ଭାଇ କୋଲକାତାର ଗୋଟେ ଷ୍ଟ୍ରିଟ୍ରେ ଯାଉଛନ୍ତି, ରାସ୍ତାରେ ଖୁବ୍ ଘଡ଼ଘଡ଼ି ବର୍ଷା ହେଉଛି। ଏଇଟା ଖୁବ୍ ମାନେ ଶ୍ରଦ୍ଧେୟ ଶାନ୍ତନୁ ଭାଇ ଆଲୋଚନା କରୁଥିଲେ ଯେ ଖୁବ୍ ଜୋରରେ ବର୍ଷା ହେଉଛି, ସେ ବର୍ଷା ଭିତରେ ଘଡ଼ଘଡ଼ି ବି ହେଉଛି, ସିଏ ମାନେ ରକ୍ଷା ପାଇବାର ଘଡ଼ଘଡ଼ିରେ ମାନେ ଭୟଭୀତ ହେଇକି ଗୋଟିଏ ଘର ତଳକୁ ଆଶ୍ରୟ ନେଇଯାଉଛନ୍ତି। ଆଉ ସେ ଆଶ୍ରୟ ନେବା ପରେ କିଛି ସମୟ ପରେ ସେ ସେଠୁ ଚାଲି ଯାଉଛନ୍ତି, ଆଉ ଯିବାର କିଛି ସମୟ ପରେ ସେ ଘରଟା ଭୁଶୁଡ଼ି ପଡ଼ୁଛି। ତ ସେ କହୁଛନ୍ତି, ସେ ଯାଇ ଠାକୁର କହୁଛନ୍ତି, ଠାକୁର ମୁଁ ଏ ଯେ ନାମ କରୁଥିଲି ଆଉ ଆପଣ ମୋତେ ରକ୍ଷା କରିଦେଲେ। ଠାକୁର କହୁଛନ୍ତି ଦେଖ ମୁଁ ତୋତେ ରକ୍ଷା କରିନି, ତୋର ଇଷ୍ଟ କେନ୍ଦ୍ରିକତା ବା ଇଷ୍ଟ ପରାୟଣତା ତୋତେ ରକ୍ଷା କରିଛି, ଏଇ ଯେ ଇଷ୍ଟଙ୍କ ପ୍ରତି ଝୁଣ୍ଟା ତୋତେ ରକ୍ଷା କରିଛି। ଆଉ ଗୋଟେ ଘଟଣା ମନେ ପଡ଼େ, ଠାକୁରଙ୍କର ସେଇ ଜଣେ ଭାଇଟିଏ ଠାକୁରଙ୍କ ପାଖକୁ ଯାଇଛନ୍ତି, ଠାକୁରଙ୍କ ପାଖରେ କିଛି ସମୟ କାଟିଲା ପରେ ସେ ତାଙ୍କର ଘରକୁ ଯିବାକୁ ବ୍ୟସ୍ତ ହେଉଛନ୍ତି। ଠାକୁରଙ୍କୁ ନିବେଦନ କରୁଛନ୍ତି, ଠାକୁର ମୁଁ ଚାଲିଯିବି ଘରକୁ। ଠାକୁର କହୁଛନ୍ତି ତୁ ଆଜି ରହିଗଲେ ହେବ ନାହିଁ। ସେ କହୁଛନ୍ତି ନାଇଁ ଠାକୁର ମୋତେ ଯିବାକୁ ପଡ଼ିବ। ତାପରେ ଠାକୁର କହୁଛନ୍ତି ନାଇଁ ତୁ ଆଜି ଟିକେ ରହିଯା। ସେ କହୁଛନ୍ତି ନାଇଁ ଠାକୁର ମୁଁ ଯିବି ଭାଇ। ତାପରେ ଠାକୁର ଆଉ କିଛି କହୁନାହାନ୍ତି। ଠାକୁର କହୁଛନ୍ତି ହଉ ଦେଖ, କିନ୍ତୁ ସାବଧାନରେ ଯିବୁ। ତାପରେ ସେ ଷ୍ଟେସନରେ ଯାଇ ପହଞ୍ଚୁଛନ୍ତି। ଷ୍ଟେସନରେ ଯାଇ ପହଞ୍ଚିବା ପୂର୍ବରୁ ଯେତେବେଳେ ଟ୍ରେନରେ ଯାଇ ବସୁଛନ୍ତି, ତାକୁ ସତିକି ଜଣେ କିଏ କହୁଛନ୍ତି ଓହ୍ଲେଇ ପଡ଼। ତାପରେ ସେ ଭାବିଲେ କ'ଣ ମୋତେ ଏଇଟା କୁହାଗଲା ନା ଏଇଟା ମୋ ମନର ଭ୍ରମ। ତାପରେ କିଛି ସମୟ ସେ ରହିଯାଉଛନ୍ତି। ତାପରେ ପୁଣି ଗୋଟେ ଡାକରା ଆସୁଛି, ଆରେ ଓହ୍ଲେଇ ପଡ଼। ତାପରେ ସେକେଣ୍ଡ ଥରଟାରେ ସେ ଓହ୍ଲେଇ ପଡ଼ୁଛନ୍ତି। ତାପରେ ଏଇ ସମୟ ଭିତରେ ଟ୍ରେନଟା ଛାଡ଼ି ଦେଉଛି। ତାପରେ ଛାଡ଼ିଦେଲା ପରେ ସେ କହୁଛନ୍ତି ଆରେ ମନ ଦୁଃଖ କରୁଛନ୍ତି, ଟ୍ରେନଟା ତ ଛାଡ଼ିଦେଲା, ମୁଁ ଓହ୍ଲେଇ ପଡ଼ିଲି, ମୋର ଯିବାର କଥା ଥିଲା, ମୁଁ ଯାଇପାରିଲିନି। ତାପରେ ସେ ସେଇଠୁ ଆସୁଛନ୍ତି, ଆଉ ଫେରିବା ବାଟରେ ସମ୍ବାଦ ପାଉଛନ୍ତି ଯେ ଟ୍ରେନଟା ଆଗକୁ ଯାଇ ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ସେ ସଙ୍ଗେ ସଙ୍ଗେ ପୁଣି ଆଶ୍ରମକୁ ଫେରି ଆସୁଛନ୍ତି ଆଉ ଠାକୁରଙ୍କୁ ଜଣାଉଛନ୍ତି। ତ କହିବାର ଅର୍ଥ ହେଉଛି ଏଇଠି ଯେ ଆମର ତାଙ୍କ କଥାକୁ ମାନିବା, ସିଏ ଯାହା କହିଛନ୍ତି ସେଇଟାକୁ ମୋର ଯଦି ଚଳନୀରେ ମୁଁ ଫୁଟେଇଲି, ମୋର ଜୀବନରେ ହଜାରେ ଦୁଃଖ ଥାଉ ପଛେ ମାନେ ମୁଁ ସେଇ ରନ୍ଧ୍ରେ ରନ୍ଧ୍ରେ ମୋର ପ୍ରତି କ୍ଷଣରେ ମୁଁ ତାଙ୍କର ଭଲ ପାଇବାଟାକୁ ଅନୁଭବ କରିବି। ଆଜି ସେଇ ଯେଉଁ ଘରେ ଯେଉଁ ଘଟଣାଟା କହୁଥିଲି ଯେ ଘରେ ଆଲୋଚନା ହେଉଥିଲା, ପ୍ରତିଟି ମଣିଷର ଜୀବନର ଦୁଃଖ ସମସ୍ତଙ୍କ, ଇଭିନ୍ ଆମ ଜୀବନରେ ମଧ୍ୟ ଦୁଃଖ ଅଛି। କିନ୍ତୁ ବାପା କହୁଥିଲେ ଯେ ଠାକୁରଙ୍କୁ ଆମେ ଧରିଛେ, ଏଇ ଯେ ଦୁଃଖ ଭିତରେ ଠାକୁର ଆମକୁ କେମିତି ଆପଣର ଲୋକ ସବୁ ଯୋଗେଇ ଦିଅନ୍ତି ଭଲ ପାଇବାର। ବର୍ତ୍ତମାନ ଦୁନିଆରେ ଯେଉଁ ସ୍ୱାର୍ଥପର ଦୁନିଆରେ ଏମିତି ମଣିଷ ଠାକୁର ଆମକୁ ଯୋଗେଇ ଦିଅନ୍ତି ଯେଉଁଠି ଆମେ ତାଙ୍କ ଭିତରେ ବାପା ମାଆର ଭଲ ପାଇବା ପାଉ, ସ୍ନେହ ମମତା ପାଉ, ଭାଇ ଭଉଣୀର ସ୍ନେହ ଶ୍ରଦ୍ଧା ପାଉ। ତ ଆ ଭିତରେ ମଣିଷଟା ତାର ଦୁଃଖଟାକୁ ଭୁଲିଯାଏ। ତ ଏଇଟା ହେଉଛି ଠାକୁରଙ୍କୁ ଧରିକି ମାନେ ବଡ଼ ମସ୍ତ ବଡ଼ ଫାଇଦା। ଆଜି ଆମେ ଜୀବନରେ ଏଇ ଯେ ଭଲ ପାଇବା, ଯେ ତାଙ୍କୁ ଭଲ ପାଇଛେ, ଯେହେତୁ ତାଙ୍କୁ ଭଲ ପାଇଛେ ସିଏ ଆମକୁ ଭଲ ପାଇବାର ଅଭାବ ରଖିନାହାନ୍ତି। ଆଉ ଗୋଟେ ଘଟଣା କହି ସାରିବି, ବୋଧେ ସମୟ ହେଇଯାଉଥିବ। ଯେହେତୁ ଠାକୁରଙ୍କ କଥା କହୁ କହୁ ସିଏ ତାଙ୍କ କଥା କୁହାଇନାହାନ୍ତି, ମନ ଭିତରେ ଯେହେତୁ କଥା ଗୁଡ଼ିକ ଆସୁଛି, ଆଉ ଗୋଟିଏ ଘଟଣା କହିକି ସାରିବି। ଏଇ ଯେ ଜଣେ ଭାଇଟି ଆସିଛନ୍ତି, ଫରେନର ଭାଇ, ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ଠାକୁର ଯୁଦ୍ଧର ଘନଘଟା, ମୋର ଏକମାତ୍ର ପୁଅ କେମିତି ରକ୍ଷା ପାଇବ, ମୁଁ ତାକୁ ଖୁବ୍ ଭଲ ପାଏ। ଠାକୁର କହୁଛନ୍ତି ତାଙ୍କର କୋଳ ଆଡ଼କୁ ନିର୍ଦ୍ଦେଶ କରି କହୁଛନ୍ତି ଏখাନେ, ମାନେ ଏଇଠି, ଏମିତି ମାନେ ଆଙ୍ଗୁଳି ଦେଖି। ତ ଅନ୍ୟ ଭାଇମାନେ ଭାବୁଛନ୍ତି ଯେ ବୋଧ ହୁଏ ତାଙ୍କ ପୁଅକୁ ଆଶ୍ରମକୁ ନେଇ ଆଇଲେ ସେ ବୋଧେ ରକ୍ଷା ପାଇବ। କିନ୍ତୁ ଥରେ ଚିନ୍ତା କଲେ ସେଇ ଆଶ୍ରମରେ ଯଦି ଆମେ ସମସ୍ତଙ୍କୁ ରକ୍ଷା କରିବା କଥା, ତାହେଲେ ଆମେ ଯଦି ସମସ୍ତେ ଯାଇକି ଆଶ୍ରମରେ ରହିବା କଣ ସମ୍ଭବ? ତାପରେ ସ୍ପେନ୍ସର ଦାଙ୍କୁ ଠାକୁର ପଚାରୁଛନ୍ତି, ଠାକୁର ସ୍ପେନ୍ସର ଦା ରକ୍ଷା ପାଇବାର ମୁଁ ଯେଉଁ ଏଇଟା କହିଲି ଏଇଟା କ'ଣ? ସ୍ପେନ୍ସର ଦା କହୁଛନ୍ତି ଠାକୁର ଆପଣଙ୍କର ଅନୁଶାସନ। ତ ମୁଁ ଯଦି ତାଙ୍କର ଅନୁଶାସନ ଭିତରେ ରହେ, ସେ ଯାହା ଯାହା କହିଛନ୍ତି ମୁଁ ଟିକେ ଟିକେ ମାନିବାକୁ ଚେଷ୍ଟା କରେ, ମୁଁ ରକ୍ଷା ପାଇଯିବି। ସେତେବେଳେ ବର୍ମାର ଯୁଦ୍ଧ, ଜଣେ ବିଜନେସମ୍ୟାନ୍ ସେଠାରେ ରହିଯାଇଛନ୍ତି। ସେଇ ଯୁଦ୍ଧ ଘନଘଟା ଭିତରେ ସେ ତାଙ୍କର ପରିବାର ଭିତରେ ରହିଛନ୍ତି, ଘର ଦ୍ୱାର ଛାଡ଼ିକି ଆସିପାରୁନାହାନ୍ତି। ମଣିଷର ସାଧାରଣତଃ ଆସକ୍ତି ଟିକେ ରହିଥାଏ ଯେ ମୋର ଘରଟା ଛାଡ଼ି କେମିତି ଯିବି। ତ ତା ଭିତରେ ସେ ଶୋଇଛନ୍ତି, ଠାକୁର ଚିଠି ତ ଲେଖିଛନ୍ତି ଯେ ବର୍ମାରେ ଯୋଉ ଗୁରୁ ଭାଇ ମାନେ ଥିଲେ ତାଙ୍କୁ ଆସିବା ପାଇଁ, କିଛି ଲୋକ ପଳେଇ ଆସିଲେ, କିଛି ଲୋକ ରହିଯାଇଥିଲେ, ଆସିନଥିଲେ। ଏଇ ଯେ ତାଙ୍କର ଘର ପରିବାର ଧନ ଜନ ସମ୍ପତ୍ତି ପ୍ରତି ଏଇ ଯେ ଲୋଭ ଟିକକ ଥାଏ ମଣିଷର ରହିଛି, ତ ତାରି ଭିତରେ ସେ ଶୋଇଛନ୍ତି। ଆଉ ତାଙ୍କୁ କିଏ ଗୋଟେ କହୁଛି ଉଠି ପଡ଼, ପଳେଇଆ। ତାପରେ ସେ ଭାବୁଛନ୍ତି କ'ଣ ଏଇଟା, କ'ଣ ଠାକୁର ମୋତେ କହିଲେ? ତାପରେ ପୁଣି ଦେଖୁଛନ୍ତି ଠାକୁର ତାଙ୍କୁ କହୁଛନ୍ତି ଉଠି ପଡ଼, ପଳେଇଆ। ତାପରେ ସେ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଧରିକି ପଳେଇ ଆସୁଛନ୍ତି ଘର ବାହାରକୁ। କିଛି ବାଟ ଆସୁଛନ୍ତି, ତାଙ୍କ ଘର ଉପରେ ବୋମା ପଡୁଛି। ତ କହିବାର ଆଜି ଏଇ ଯୋଉ ଦୁର୍ଦିନ ଆସିଛି, ଆ ଭିତରେ କେବଳ ଯଦି ମୁଁ ସେଇ ଯେତେବେଳେ ଯୋଉ ଆମର ଆସିଥିଲେ ଶ୍ରଦ୍ଧେୟ ମଣିଲାଲ ଚକ୍ରବର୍ତ୍ତୀ, ଗୋଟେ ବଢିଆ କଥା କହୁଥିଲେ। ଯେତେବେଳେ ମାଇକେଲ ଜେମ୍ସ ଠାକୁରଙ୍କ ପାଖକୁ ଯାଉଛନ୍ତି, ସେ ଠାକୁରଙ୍କ ଆଶ୍ରମ ବୁଲିକି ଦେଖୁଛନ୍ତି, କହୁଛନ୍ତି ଠାକୁର ଏଇ ଯେ ସତ୍ସଙ୍ଗର ଉଦ୍ଦେଶ୍ୟ କ'ଣ, ଆଉ ଆର ଏଇ ଯେ ସତ୍ସଙ୍ଗ ଆଶ୍ରମର ଏଇ ଯୋଉ ପଛପଟର କାର୍ଯ୍ୟକାରଣ କ'ଣ, ଗୋଟିଏ ବା ଦୁଇଟି ୱାର୍ଡରେ ମୋତେ କହିବେ। ଠାକୁରଙ୍କୁ ସେ ପ୍ରଶ୍ନ କରୁଛନ୍ତି, ଠାକୁର କହୁଛନ୍ତି ବି କନସେଣ୍ଟ୍ରିକ୍, ତା ମାନେ କେନ୍ଦ୍ରାୟିତ ହୁଅ, ପ୍ରୀତି କେନ୍ଦ୍ରକୁ ଆକର୍ଷିତ ହେଇକି ରୁହ। ଯେତେବେଳେ ଆମେ ଚକି ବୁଲଉ, ସେ କେନ୍ଦ୍ରରେ ଥିବା ବିରି ବା ମୁଗ ଗୁଡ଼ିକ ସୁରକ୍ଷିତ ଥାଏ, କିନ୍ତୁ ସେ କେନ୍ଦ୍ର ଠାରୁ ଦୂରରେ ଯୋଉଗୁଡ଼ା ଥାଏ ସେଗୁଡ଼ା ସବୁ ଭାଙ୍ଗି ଯାଇଥାଏ। ତାର ମୁଁ ଏଇ ଯୋଉ ଉଦାହରଣଟା ଏଇ ଯୋଗୁଁ କହିଲି ଯେ ଆମ ଜୀବନରେ ଯଦି ଗୁରୁ ଥାଆନ୍ତି ଆଉ ତାଙ୍କୁ ଯଦି ଆମେ ଜାବୁଡ଼ି ଧରିଥାଉ, ଆମର ଏଇ ଯୋଉ ଜୀବନର ଚଲା ବାଟରେ ଯୋଉ ଯୋଉ ପରିସ୍ଥିତିରେ ଯୋଉ ଯୋଉ କର୍ତ୍ତବ୍ୟ ନିଭେଇବାକୁ ପଡ଼େ, ସେଇ ସେଇ ମାନେ କର୍ତ୍ତବ୍ୟ ଗୁଡ଼ିକୁ ସେ ସୂକ୍ଷ୍ମ ଭାବରେ ଆମକୁ ଧରେଇ ନିଅନ୍ତି, ଆମକୁ କରେଇ ନିଅନ୍ତି। ଶ୍ରଦ୍ଧେୟ ବାପି ଭାଇ ଗୋଟେ ସୁନ୍ଦର ଆଲୋଚନା କରନ୍ତି ଏଇ ଯେ ସତ୍ୟାନୁସରଣ ବାଣୀର କଥା, ଯେ ଅନ୍ଧ ହେବା, ଠାକୁର କହୁଛନ୍ତି ଅନ୍ଧ ହେବା ଦୁର୍ଭାଗ୍ୟ ସତ, କିନ୍ତୁ ଯଷ୍ଟିଚ୍ୟୁତ ହେବା ଆହୁରି ଦୁର୍ଭାଗ୍ୟ। କାହିଁକି ନା ଯଷ୍ଟି ହିଁ ଅନେକାଂଶରେ ଚକ୍ଷୁର କାର୍ଯ୍ୟ କରେ। ଯେମିତି ଗୋଟେ ଅନ୍ଧ ବ୍ୟକ୍ତିଟାଏ ତାର ଗନ୍ତବ୍ୟ ସ୍ଥଳକୁ ଯିବାକୁ ହେଲେ ଯେ ବାଟରେ କେତେ ଟ୍ରାଫିକ ପଡ଼େ, କେତେ ଖାଲ ଢିପ ପଡ଼େ, ଯେମିତି ସେ ତାର ବାଡ଼ିଟା ବା ଲାଠିଟାର ସାହାଯ୍ୟରେ ତାର ଗନ୍ତବ୍ୟ ସ୍ଥଳକୁ ଯାଏ, ସେମିତି ଆମର ଜୀବନରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମୋତେ ଗୋଟେ ପୁଅର କ୍ୟାରେକ୍ଟର ନିଭେଇବାକୁ ପଡ଼ିବ, ଗୋଟେ ଭାଇର କ୍ୟାରେକ୍ଟର, ଗୋଟେ ବାପାର କ୍ୟାରେକ୍ଟର, ଗୋଟେ ପୁଅ ମାନେ ଦିଅରର କ୍ୟାରେକ୍ଟର, ଗୋଟେ ବାପାର, ଗୋଟେ ଜେଜର, ବିଭିନ୍ନ କ୍ୟାରେକ୍ଟର ବା କର୍ତ୍ତବ୍ୟ ନିଭେଇବାକୁ ପଡ଼ିବ। ଆଉ ସେଇ କର୍ତ୍ତବ୍ୟକୁ ପରିପାଳନ କରିବାକୁ ହେଲେ ସେଇ କୋଉ କର୍ତ୍ତବ୍ୟଟା ସେଇ ସମୟରେ ସେଇ ପରିସ୍ଥିତିରେ କୋଉ ଭଳି ଆଚରଣ କରିବାକୁ ପଡ଼ିବ, ଅଭ୍ୟାସ ବ୍ୟବହାର କରିବାକୁ ପଡ଼ିବ, ଏଇଟା ଜୀବନରେ ଯଦି ଜଣେ ଗୁରୁ ଥାନ୍ତି ତାହେଲେ ତାଙ୍କୁ ଆମେ ଦେଖିକି, ଠାକୁର କହୁଛନ୍ତି my life is my message. ତାର ଉଦ୍ଦେଶ୍ୟ ହେଉଛି ମାନେ ତାଙ୍କ ଜୀବନକୁ ଦେଖିକି ସିଏ ଯୋଉ ଯୋଉ ପରିବାର, ଠାକୁର ଏଥର ପରିବାର ନେଇକି ମାନେ ପରିବାର ଭିତରେ ଦେଇକି ତାଙ୍କର ଭଲ ପାଇବାଟାକୁ ଦେଖେଇ ଦେଇ ଗଲେ। ତ ମୁଁ ବିଶେଷ କିଛି କହିବି ନାହିଁ, ମାନସ ଭାଇ ଅଛନ୍ତି, ଖୁବ୍ ସୁନ୍ଦର ଭାବରେ ଆଲୋଚନା କରିବେ। ଯଦି ଏଇ ମୋର ମୁଖ ମାଧ୍ୟମ ଦେଇ ଠାକୁର ଯାହା କହିଛନ୍ତି ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ଜାଣିବେ ଯେ ଠାକୁର ସେଇଟା କହିଛନ୍ତି। ଆଉ ଯାହା ବି ଅନାବନା କଥା, ଯାହା ବି ଯଦି ଖରାପ କଥା କିଛି ମୋ ମାଧ୍ୟମ ଦେଇ ଯାଇଥାଏ, ତାହେଲେ ସେଇଟା ଜାଣିବେ ଯେ ମୁଁ କହିଛି, ମୋର ଭୁଲ ତ୍ରୁଟି ମୋତେ କ୍ଷମା କରିବେ। ଜୟ ଗୁରୁ।